ମାର ପ୍ରଥମ କଷ କ୍ଷୀର ଶିଶୁ ପାଇଁ ଅମୂଲ୍ୟ ହେଇଥାଏ। ଏହା ପିଲାଙ୍କୁ ନିମୋନିଆ, ଡାଇରିଆ ପରି ରୋଗ ସହ ଲଢ଼ିବାର ଶକ୍ତି ଦେଇଥାଏ। ପୁରାପୁରି ଠିକ। ମାର ପ୍ରଥମ କଷ କ୍ଷୀର ଅମୃତ ସମାନ ହେଇଥାଏ। ୟାକୁ ଶିଶୁକୁ ନିଶ୍ଚୟ ପିଇବାକୁ ଦିଅନ୍ତୁ, ଯିଏ ଯାହା କହୁ ପଛେ। କଣ ଅନୁ? ପୁରା ଠିକ। ଜନ୍ମର 1 ଘଣ୍ଟା ଭିତରେ ଶିଶୁକୁ ମାର ପ୍ରଥମ କଷ କ୍ଷୀର ପିଆଇବା ବହୁତ ଜରୁରୀ ହେଇଥାଏ। ଆରେ ଭାଇ, 6 ମାସ ହବା ପୂର୍ବରୁ ଯଦି ମା କ୍ଷୀର ବ୍ୟତୀତ ବାହାରର କିଛି ବି ଖାଇବ ନା, ତେବେ ବାହାଦୁର ନୁହେଁ, ବୁଦ୍ଦୁରାମ ହିଁ ହବ। ଜନ୍ମ ପରେ ପ୍ରଥମ 6 ମାସ ଯାଏ ଶିଶୁକୁ ମା କ୍ଷୀର ବ୍ୟତୀତ ଆଉ କିଛି ଦବା କଥା ଦେଖ, କୁନି 7 ମାସର ହେଇଗଲାଣି। ଏବେ କୁନିକୁ ଖାଇବାକୁ ଦିଅ, ଯଦି ନ କାନ୍ଦେ ତେବେ ବି। ଆଉ ହଁ, ଏବେ କୁନିକୁ ଦିନରେ ଅତି କମରେ 3ରୁ 4 ଥର ଖାଇବାକୁ ଦିଅ। ଆଜ୍ଞା ହଁ, 7 ମାସରୁ ଶିଶୁକୁ କୋମଳ ଚକଟା ହୋଇଥିବା ଶସ୍ୟ, ଡାଲି, ପନିପରିବା ଓ ଫଳ ଅଳ୍ପ ଅଳ୍ପ ପରିମାଣରେ ଖୁଆଇବା ଆରମ୍ଭ କରିଦିଅନ୍ତୁ, ଦିନରେ 3ରୁ 4 ଥର। ଆଉ ତାକୁ ମା କ୍ଷୀର ପିଆଇବା ଜାରି ରଖନ୍ତୁ। ଆଉ ସେ ଚାରି ବଚନ ମନେ ଅଛି ନା? 1, ଗର୍ଭବତୀଙ୍କୁ ଦିଅନ୍ତୁ ଖାଦ୍ୟ ଉତ୍ତମ। 2, ପ୍ରଥମ କଷ କ୍ଷୀର ଅଟେ ସର୍ବୋତ୍ତମ। 3, 6 ମାସ କେବଳ ସ୍ତନ୍ୟପାନ। ଆଉ 4, ପୁଣି ସ୍ତନ୍ୟପାନ ଏବଂ ପୁଷ୍ଟିରେ ଧ୍ୟାନ।